ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟ ସନାତନଙ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଆମ ହିନ୍ଦୁ ସଂସ୍କୃତିର କିଛିଟା ପୌରାଣିକ କଥା, ଯାହାକି ସମସ୍ତଙ୍କ ନିକଟରେ ପହଞ୍ଚି ପାରୁନି, ତାହା ମୁଁ ସଂଗ୍ରହ କରିଥିବା କିଛିଟା ତଥ୍ୟ ଅନୁସାରେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରୁଛି। ଆପଣମାନେ ସମସ୍ତେ ଜାଣିଥିବେ, ବାଳି ଓ ସୁଗ୍ରୀବଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା, ଯାହାକି ବାଳି ଜିତିଥିଲେ। କିନ୍ତୁ ଯଦି ବାଳି ଓ ହନୁମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଛି କେବେ? ଯଦି ବି ହୋଇଛି, କିଏ ସେଥିରେ ବିଜୟ ହାସଲ କରିଛି? ବାଳିଙ୍କ ପାଖରେ କ'ଣ ଏମିତି ଶକ୍ତି ଥିଲା ଯେ ସେ ସବୁଠାରୁ ଶକ୍ତିଶାଳୀ ହନୁମାନଙ୍କୁ ମଧ୍ୟ ଯୁଦ୍ଧର ଆହ୍ୱାନ ଦେଇଥିଲେ? ଏସବୁ ବିଷୟ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର କାହାଣୀ ଆରମ୍ଭ କରିବା ବଳଶାଳୀ ରାଜା ବାଳିଙ୍କ ଠାରୁ। ଆପଣମାନେ ସମସ୍ତେ ଜାଣିଥିବେ, ବାଳି ହେଉଛନ୍ତି ସୂର୍ଯ୍ୟଙ୍କ ପୁତ୍ର। ସେ ବ୍ରହ୍ମାଙ୍କ ଠାରୁ ଗୋଟିଏ ବର ପାଇଥିଲେ। ଆପଣମାନେ ଜାଣିଛନ୍ତି କି ସେ ବର କ'ଣ? ସେ ବର ରୂପରେ ଗୋଟିଏ ରତ୍ନହାର ପାଇଥିଲେ। ସେ ରତ୍ନହାରର ବିଶେଷତ୍ୱ ଏହା କି ଯେ ଯିଏ ବି ରଜା କି ଲୋକମାନେ କି ରାକ୍ଷସ ବାଳିଙ୍କୁ ଯୁଦ୍ଧର ଆହ୍ୱାନ ଦେଉଥିଲେ, ଯୁଦ୍ଧ ସମୟରେ ତାଙ୍କର ଅଧା ଶକ୍ତି ବାଳିଙ୍କ ନିକଟକୁ ଚାଲି ଯାଉଥିଲା। ଏପରିକି ଦଶାନନ ରାବଣ ମଧ୍ୟ ସେ ବାଳିଙ୍କ ଠାରୁ ହାର ମାନି ଯାଇଥିଲେ। ସେଇ ଗର୍ବ ଅହଙ୍କାର ବାଳିକୁ ଏତେ ମାତ୍ରାରେ ଗ୍ରାସ କରିଥିଲା ଯେ ସେ ତ୍ରିଲୋକରେ ନିଜକୁ ସବୁଠାରୁ ଶକ୍ତିଶାଳୀ ବୋଲି ମନେ କରୁଥିଲେ। ସେ ଦିନେ ଗୋଟିଏ ମାୟାବୀ ନାମକ ରାକ୍ଷସକୁ ନିହତ କରିଲା ପରେ ଗୋଟେ ଅରଣ୍ୟ ଦେଇ ଗତି କରୁଥିଲେ। ସେଇ ଅରଣ୍ୟରେ ରାସ୍ତାରେ ଆସୁଥିବା ସମସ୍ତ ବୃକ୍ଷକୁ ଉପାଡ଼ି ଫୋପାଡ଼ି ଦେଉଥିଲେ। ସେଇ ଅରଣ୍ୟରେ ହନୁମାନ ଓ ଭଗବାନ ରାମଙ୍କର ତପସ୍ୟାରତ ଥିଲେ। ବାଳିଙ୍କ ଏହି ଉନ୍ମୁକ୍ତ କାଣ୍ଡ ଯୋଗୁଁ ହନୁମାନଙ୍କର ତପସ୍ୟା ଭଙ୍ଗ ହୋଇଥିଲା। ସେ ବାଳିଙ୍କ ନିକଟକୁ ଯାଇ ଅହଙ୍କାରକୁ ତ୍ୟାଗ କରି ଭଗବାନ ରାମଙ୍କର ନାମ ଜପିବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ଏହାକୁ ଅସ୍ୱୀକାର କରି ବାଳି ଭଗବାନ ରାମଙ୍କୁ ବି ଯୁଦ୍ଧରେ ପରାସ୍ତ କରିଦେବେ ବୋଲି ହନୁମାନଙ୍କୁ ଯୁଦ୍ଧର ଆହ୍ୱାନ ଦେଇଥିଲେ। ଏଥିରେ ହନୁମାନ କ୍ରୋଧିତ ହୋଇ କହିଥିଲେ, ଯଦି ତୁମେ ଯଦି ମୋ ସହିତ ଯଦି ଯୁଦ୍ଧରେ ବିଜୟ ହାସିଲ କରିବ, ତେବେ ମୁଁ ମାନିଯିବି ଯେ ତମ ହିଁ ତ୍ରିଲୋକର ସବୁଠାରୁ ଶକ୍ତିଶାଳୀ। ତ ଆସନ୍ତା ସୂର୍ଯ୍ୟୋଦୟରେ ଦୁହିଁଙ୍କର ଯୁଦ୍ଧ ସ୍ଥିର ହେଲା। ଏକଥା ଜାଣି ବ୍ରହ୍ମା ହନୁମାନଙ୍କୁ ଯୁଦ୍ଧ ନ କରିବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ଏହାକୁ ହନୁମାନ ଅସ୍ୱୀକାର କରିଥିଲେ, ଯେହେତୁ ସେ ଭଗବାନ ରାମଙ୍କର ଅପମାନ କରିଥିଲେ। ପରେ ବ୍ରହ୍ମା ହନୁମାନଙ୍କୁ ନିଜ ଶକ୍ତି ମାତ୍ର 10% ବଳ ଧରି ଯୁଦ୍ଧ କରିବା ପାଇଁ ଅନୁରୋଧ କରିଥିଲେ। ଏହି ଅନୁରୋଧ ରକ୍ଷା କରି ହନୁମାନ ଯେତେବେଳେ ନିଜ ଶକ୍ତିର ମାତ୍ର 10% ବଳ ଧରି ଯୁଦ୍ଧ ଭୂମିରେ ଯୁଦ୍ଧ କରିବା ପାଇଁ ଠିଆ ହୋଇଥିଲେ, ସେତେବେଳେ ବାଳିଙ୍କ ରତ୍ନହାର ଯୋଗୁଁ 10%ର ଅଧା, ମାତ୍ର 5% ଶକ୍ତି ବାଳିଙ୍କ ନିକଟକୁ ଚାଲିଗଲା। ବାଳିଙ୍କୁ ଲାଗିଲା ସତେ ଯେପରି ଦୁନିଆର ସବୁ ଶକ୍ତି ତାଙ୍କ ଦେହରେ ପ୍ରବେଶ କରୁଛି। ଏହି 5% ବଳରେ ବାଳିଙ୍କର ଦେହ ଅସମ୍ଭାଳ ହୋଇ ଏଇ ଶିରା ପ୍ରଶିରା ସବୁ ଫାଟିବାରେ ଲାଗିଲା। ସେ ଯୁଦ୍ଧଭୂମିରୁ ପଳାୟନ କରୁଥିଲେ। ସେ ହନୁମାନଙ୍କ ଠାରୁ ବହୁତ ଦୂରକୁ ଚାଲି ଯାଇଥିଲେ। ଯେତେବେଳେ ସେ ସୁସ୍ଥ ଅନୁଭବ କରୁଥିଲେ, ବ୍ରହ୍ମା ଆବିର୍ଭାବ ହୋଇ ତାଙ୍କୁ ସବୁ ବୁଝାଇଥିଲେ ଯେ ତମେ ହନୁମାନଙ୍କର ମାତ୍ର 5% ବଳକୁ ସହ୍ୟ କରିପାରୁନଥିଲ, ତ ତମେ କିପରି ନିଜକୁ ସବୁଠାରୁ ଶକ୍ତିଶାଳୀ ମନେ କରୁଥିଲ? ଏହାପରେ ବାଳି ନିଜର ଦୋଷ ସ୍ୱୀକାର କରି ହନୁମାନଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ ଓ ନିଜର ଅହଙ୍କାରକୁ ତ୍ୟାଗ କରିଥିଲେ।